ପାଣିଟା ଦେଖା ପାଣି କୋଇଲେ ଚାଲ ଆହୁରି ଆଣ ଯୋଉ ଇଏ ଚାଲ ବାଲି ଆଉ ପକେଇବାକୁ ପଡ଼ିବ ଦିଟା ବସ୍ତା ହେଲା ଆଉ ବାଲି ପଡ଼ିବ ଚାଲ ଚାଲ ବାନ୍ଧେ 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 ଆଉ ଗୋଟେ ମୋଟେ ବାନ୍ଧେ ଦେଖିଆ ହଁ ହଁ ପୁରା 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 ରାଜର ପୁରା ଛିଡ଼ଉନୁ ମୁଁ କେମିତି ଥିଲେ ମୋ ହାତରେ ବା ଡାକ୍ତର ତୁ ତ ସଫଳ ହବ କିଛି ହବ ଦେଖା ଅଖା ଛାଡେ ଦେଖାଉ